ନୀଳଗିରି ପାହାଡ଼ର ଛାୟା ତଳେ ଥିଲା ଏକ ଛୋଟ ଗାଁ, ଚନ୍ଦନପୁର। ଦିନରେ ସେହି ଗାଁ ଶାନ୍ତ, ସୁନ୍ଦର, କିନ୍ତୁ ରାତି ହେଲେ ସବୁକିଛି ବଦଳି ଯାଉଥିଲା। ଗାଁର ସୀମାରେ ଥିଲା ଏକ ପୁରୁଣା ବିଶାଳ ସାହାଡ଼ା ଗଛ। ତା ଡାଳଗୁଡ଼ିକ ଆକାଶକୁ ଛୁଉଁଥିଲା ଏବଂ ମୂଳ ମାଟି ଭିତରେ କିଛି ଲୁଚାଇ ରଖିଥିବା ଭଳି ଲାଗୁଥିଲା। ଗାଁର ବୁଢ଼ାମାନେ ସବୁବେଳେ କହୁଥିଲେ, ସେ ଗଛକୁ ରାତିରେ ଯିବୁନି, ସେଠି ରହେ ସାହାଡ଼ା ସୁନ୍ଦରୀ। କିନ୍ତୁ ଗାଁର ଜଣେ ଯୁବକ ସୁଦର୍ଶନ, ସେ ଏହି କଥାକୁ ହସି ଉଡ଼ାଇ ଦେଉଥିଲା। ସେ କହୁଥିଲା, ଭୟ ମଣିଷ ମନରେ ଥାଏ, ଗଛରେ ନୁହେଁ। ସେଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା ରାତି। ଆକାଶରେ ଚନ୍ଦ୍ର ଅସାଧାରଣ ଭାବରେ ଜଳି ଉଠୁଥିଲା। ସେ ରାତିରେ ସୁଦର୍ଶନ ଠିକ୍ କଲା, ଆଜି ସେ ସେହି ଗଛର ସତ୍ୟ ଦେଖିବ। ସମସ୍ତେ ଶୋଇଗଲା ପରେ ସେ ଚୁପଚାପ ଗଛ ପାଖକୁ ଗଲା। ପବନ ଧୀରେ ଧୀରେ ବହୁଥିଲା, କିନ୍ତୁ ହଠାତ୍ ସବୁ ଶାନ୍ତ ହୋଇଗଲା। ସୁଦର୍ଶନ ଠିଆ ହୋଇଗଲା। ସେ ଦେଖିଲା, ଗଛ ତଳେ ଜଣେ ନାରୀ ବସିଥିଲା। ଦୀର୍ଘ କେଶ, ନୀଳ ବସ୍ତ୍ର, ତା ମୁହଁରେ ଚନ୍ଦ୍ରାଲୋକ ପଡ଼ିଥିଲା, ଯେମିତି ସେ ମଣିଷ ନୁହେଁ, କୌଣସି ସ୍ୱପ୍ନ। ସେ ଧୀରେ ମୁହଁ ଘୂରାଇ କହିଲା, "ସୁଦର୍ଶନ, ତମେ ଆସିଗଲ?" ସୁଦର୍ଶନ ଚମକି ପଡ଼ିଲା। "ତୁମେ ମୋ ନାଁ କିପରି ଜାଣିଲ?" ସେ ମୃଦୁ ହସିଲା, "ମୁଁ ତୁମକୁ ବହୁତ ଦିନ ଧରି ଦେଖୁଛି।" ସେ ଆଖିରେ ଦେଖିବା ମାତ୍ରେ ସୁଦର୍ଶନ ମନ ଖାଲି ହୋଇଗଲା। ସେ କହିଲା, "ମୁଁ ସାହାଡ଼ା ସୁନ୍ଦରୀ, ଏହି ଗଛରେ ବନ୍ଧା ଆତ୍ମା। ତୁମେ ମୋ ସହ ରହିବ, କିନ୍ତୁ ଗୋଟିଏ ସର୍ତ୍ତ, ମୋ ବିଷୟରେ କାହାକୁ କହିବନି।" ସୁଦର୍ଶନ ତାର ମାୟାରେ ବନ୍ଧା ପଡ଼ିଗଲା ଏବଂ ସେ ରାଜି ହୋଇଗଲା। ତାପରେ ପ୍ରତି ରାତି ସେ ସେହି ଗଛ ପାଖକୁ ଯାଉଥିଲା। ଧୀରେ ଧୀରେ ସେ ବଦଳି ଯାଉଥିଲା। ମୁହଁ ଫିକା ପଡ଼ିଯାଉଥିଲା, ଆଖି ଖାଲି। ସେ ଆଉ ପୂର୍ବ ସୁଦର୍ଶନ ହୋଇ ରହିଲା ନାହିଁ। ସୁଦର୍ଶନର ରୂପ ରଙ୍ଗକୁ ଦେଖି ଗାଁର ଲୋକେ ଭୟ ପାଇଗଲେ। ସେମାନେ ଜଣେ ପୁରୁଣା ଗୁଣିଆଙ୍କ ପାଖକୁ ଗଲେ। ଗୁଣିଆ କହିଲେ, "ସେ ପ୍ରେମ ନୁହେଁ, ସେ ମୃତ୍ୟୁ।" ସେ ସୁଦର୍ଶନକୁ ଗୋଟିଏ ମନ୍ତ୍ରପଢ଼ା ଫୁଲ ଦେଇ କହିଲେ, "ଏହା ସତ୍ୟ ଦେଖାଇବ ତୁମକୁ।" ସେଦିନ ରାତି ସୁଦର୍ଶନ ଫୁଲ ନେଇ ଗଛ ପାଖକୁ ଗଲା। ସାହାଡ଼ା ସୁନ୍ଦରୀ ତା ପାଖକୁ ଆସିଲା। ତା ଆଖିରେ ଆଜି ଅଜଣା ଭୟ ଥିଲା। ସେ କହିଲା, "ଆଜି ତୁମେ ମୋତେ ଛାଡ଼ିଯିବ ନାହିଁ?" ସେ ମୁହୂର୍ତ୍ତରେ ଫୁଲର ଆଲୋକ ତା ମୁହଁରେ ପଡ଼ିଲା ଏବଂ ତାର ରୂପ ବଦଳିଗଲା। ସୁନ୍ଦର ମୁହଁ ବଦଳିଗଲା, ଚମଡ଼ା ଖସି ପଡ଼ିଲା, ଭିତରୁ ଏକ ଭୟଙ୍କର କଙ୍କାଳ ଦେଖାଦେଲା। ସେ ହସି କହିଲା, "ମୁଁ ସୁନ୍ଦରୀ ନୁହେଁ, ମୁଁ ତୋର ମୃତ୍ୟୁ।" ସୁଦର୍ଶନ ଭୟରେ ଚିତ୍କାର କଲା ଏବଂ ଜୀବନରେ ପ୍ରଥମେ ସେ ଦୌଡ଼ି ପଳାଇଗଲା। ପରଦିନ ସେ ବଞ୍ଚିଥିଲା, କିନ୍ତୁ ତା ଆଖିରେ ସେହି ଭୟ ସଦା ପାଇଁ ରହିଗଲା। ସେ କେବେ କାହାକୁ କିଛି କହିଲା ନାହିଁ, କିନ୍ତୁ ଆଜି ବି ପୂର୍ଣ୍ଣିମା ରାତିରେ ସାହାଡ଼ା ଗଛ ତଳୁ ଆସେ ପାଉଁଜିର ଶବ୍ଦ ଆଉ ଜଣେ ନାରୀର ହସ।